ତାର ପଞ୍ଚସ୍ତରୀ ବର୍ଷ ପୂର୍ତ୍ତି ଅବସରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଜୀଙ୍କ ଆଗ୍ରହ କ୍ରମେ ଆଜି ସମଗ୍ର ଭାରତବର୍ଷରେ ଅମୃତ ମୂର୍ତ୍ତିକା ସଂଗ୍ରହ କରାଯାଉଛି ମୁଖ୍ୟତଃ ଯେଉଁମାନେ ଦେଶମାତୃକା ପାଇଁ ବଳିଦାନ ଦେଇଛନ୍ତି ଶହୀଦ୍ ଯବାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ସ୍ୱାଧୀନତା ସଂଗ୍ରାମୀମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଦିଲ୍ଲୀରେ ଅମୃତ ବାଟିକା ନିର୍ମାଣ ହେବାକୁ ଯାଉଛି ଆମେ ଗାଁ ଗାଁ ଘର ଘର ବୁଲି ସମସ୍ତଙ୍କ ଚଉରାରୁ ଅମୃତ ମୂର୍ତ୍ତିକା ସଂଗ୍ରହ କରୁଛୁ ଏ ଅମୃତ ମୂର୍ତ୍ତିକା ଦିଲ୍ଲୀ ଯିବ ଦିଲ୍ଲୀରେ କର୍ତ୍ତବ୍ୟ ପଥରେ ପ୍ରତିଷ୍ଠା ହେବାକୁ ଥିବା ଅମୃତ ବାଟିକାରେ ଏ ଅମୃତ ମୂର୍ତ୍ତିକା ସ୍ଥାନ ପାଇବ ବିଶେଷତଃ କେଉଁ କେଉଁ ସ୍ଥାନେ ବଳଦେବଜୀଉ ମନ୍ଦିରରୁ ଶୁଭାରମ୍ଭ କରିଥିଲୁ ମୂର୍ତ୍ତିକା ସଂଗ୍ରହ ତା'ପରେ ସ୍ୱାଧୀନତା ସଂଗ୍ରାମୀ କୃପାସିନ୍ଧୁ ମହାନ୍ତିଙ୍କ ବାସଭବନରୁ ମୂର୍ତ୍ତିକା ସଂଗ୍ରହ କଲୁ ରଘୁନାଥପୁର ଷୋଳମ୍ପୁର ବୌଦ୍ଧ ବିହାର ଯେଉଁ ଷୋଳମ୍ପୁରରେ ଅଛି ପ୍ରସିଦ୍ଧ ବୌଦ୍ଧ ବିହାର ଐତିହାସିକ କ୍ଷେତ୍ର ସେଠୁ ମଧ୍ୟ ଆମେ ମୂର୍ତ୍ତିକା ସଂଗ୍ରହ କଲୁ ଜଳହରିର ଜଣେ ବିଶିଷ୍ଟ ସମାଜସେବୀ ଶିକ୍ଷାବିତ୍ ପାଲା ଗାୟକ ପାଣିଗ୍ରାହୀଙ୍କ ତାଙ୍କ ଅନିରୁଦ୍ଧ ପାଣିଗ୍ରାହୀଙ୍କ ଆଉ ତାଙ୍କର ଯେଉଁ ପ୍ରତିମୂର୍ତ୍ତି ଅଛି ସେ ପ୍ରତିମୂର୍ତ୍ତି ପାଖରୁ ମଧ୍ୟ ମୂର୍ତ୍ତିକା ସଂଗ୍ରହ କଲୁ ଏବେ ନପଙ୍ଗ ଜୋରାଗଡ଼ିଆ ଏବଂ ଭାଟଣାରେ ଆମେ ପ୍ରତ୍ୟେକ ଲୋକଙ୍କ ଘରକୁ ଯାଉଛୁ ତାଙ୍କ ଚଉରା ମୂଳରୁ ଅମୃତ ମୂର୍ତ୍ତିକା ସଂଗ୍ରହ କରୁଛୁ ଏହା ଦ୍ଵାରା ବସୁଧୈବ କୁଟୁମ୍ବଙ୍କ ମନ୍ତ୍ରରେ ଆମେ ସମସ୍ତେ ଅଭିମନ୍ତ୍ରିତ ହୋଇ ଦେଶ ପ୍ରେମର ଦୀପ ପ୍ରଜ୍ବଳନ କରିବା ପାଇଁ ଆମେ ସମସ୍ତେ ଶପଥ ଗ୍ରହଣ କରୁ ହୋଇସାରିଛି ତ ଆଠ ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁ ରହିବ এবং আট রু নু তে ভিতরে এ অমৃত মূর্তিকা ব্লক হেডকোয়ার্টারে পৌঁছব এবং তাপরে এ মূতি ভুবনেশ্বর রাজধানী পরে নয় দিল্লি অভিমুখে আমার দুই জন প্রমুখ কার্যকর আমার নির্বাচন মণ্ডল সে সামিল হেবে সে অমৃত মূতিকা নেই দিল্লি যদি আপনার আমার ভিডিওটি ভাল লাগিলা তেবে আমার চ্যানেল লাইক সেয়ার ও সবসক্রাইব করা জমা ভুল না